ଆମର ବ୍ଲକ ଶିଶୁ ବିକାଶ ଯୋଜନା ପ୍ରକଳ୍ପ ତରଫରୁ ରାଷ୍ଟ୍ରୀୟ ପୋଷଣ ଦିବସ ପାଳିତ ହୋଇଯାଇଛି। ଏଥିରେ ପ୍ରକଳ୍ପ ଅଧୀନସ୍ଥ ସମସ୍ତ ଅଙ୍ଗନବାଡ଼ି କର୍ମୀ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ବିଭାଗୀୟ ମହିଳା ପରିଦର୍ଶିକା ସୁଶ୍ରୀ ସରୋଜ ଲତା ଦେଇଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସମ୍ମାନିତ ଶିଶୁ ବିକାଶ ବିଭାଗ ଦ୍ୱାରା ପ୍ରଣୀତ ନିର୍ଦ୍ଦେଶାବଳୀ ପ୍ରକାରେ ଶିଶୁ ପାଇଁ ହଜାର ଦିନରେ ପୋଷଣ ଓ ସ୍ୱାସ୍ଥ୍ୟର ଯତ୍ନ ଉପରେ ଗୁରୁତ୍ୱାରୋପ କରାଯିବା ସହିତ ବୃକ୍ଷରୋପଣ କରାଯାଇଥିଲା। କିଭଳି ସମାଜରୁ କୁପୋଷଣ ଦୂର କରିବା ସହ ମାନବ ସମ୍ବଳର ଉପଯୁକ୍ତ ବିକାଶ ନିମନ୍ତେ ଶିଶୁର ଯତ୍ନ, ଆଦ୍ୟ ଉଦ୍ଦୀପନା ଓ ସର୍ବାଙ୍ଗୀନ ଉନ୍ନତି ପାଇଁ ଅଙ୍ଗନବାଡ଼ି କର୍ମୀମାନେ କାର୍ଯ୍ୟକ୍ରମରେ ଶପଥ ପାଠ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁବାସ ଚନ୍ଦ୍ର ବାପ ରିପୋର୍ଟ।